ଦେଖନ୍ତୁ, ସର୍ବପ୍ରଥମେ ମୁଁ କହିବାକୁ ଚାହେଁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ଗରିବ ଲୋକମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରଖିଛନ୍ତି। ଏବଂ ପ୍ରକୃତରେ ଯେଉଁମାନେ ହିତାଧିକାରୀ ପାଇବା ଯୋଗ୍ୟ ଏବଂ ଯେଉଁମାନେ ଗରିବ, ଯେଉଁଟାକି ଆଜି ଜଣେ ମା ଆମର ଡାଳ ଭାଗ ପଞ୍ଚାୟତରୁ ଆସିଛନ୍ତି, ରଞ୍ଜିତା ବେହେରା, ସେ ମା ତାଙ୍କର କହୁଥିଲେ ଯେ ଏଠିକାର ଯିଏ ଅଛନ୍ତି ବିଧାୟକ ଏବେକାର କୃଷି ମନ୍ତ୍ରୀ ରାଜ୍ୟ ସରକାରଙ୍କର ରାଜା ସ୍ୱାଇଁ, ସକାଳ 10ଟାରୁ ଜଗେଇଲେ ଡାକିଲେ ଏବଂ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ପହଞ୍ଚିଲେ ରଖିଲେ, ଏବଂ ତାଙ୍କୁ ଗୋଟେ ଦେଲେ ଗୋଟେ ୱାର୍କର ଯେଉଁଟାକି କାର୍ଯ୍ୟ ଦେଇଛନ୍ତି କାର୍ଯ୍ୟାଦେଶ 120,000 ଟଙ୍କାର, ଯାହା ମା କହୁଥିଲେ। ଏବଂ ଏ ମା ମାନଙ୍କୁ ବହୁତ ମା ଆସିଥିଲେ, ଏ ମା ମାନଙ୍କୁ ଶପଥ ପାଠ କରେଇଲେ ରାଜା ସ୍ୱାଇଁ ଯେ ଶପଥ କର, ଘର କରିବ, କାହାକୁ ପଇସା ଦେବନି। କିନ୍ତୁ ମୁଁ ଏଇଠି କହିବାକୁ ଚାହେଁ, ଏ କାର୍ଯ୍ୟାଦେଶ ରାଜ୍ୟ ସରକାରଙ୍କର ନିଜେ ବିଡ଼ିଓ, ଯିଏ ଆଠଗଡ଼ର ବିଡ଼ିଓ ପ୍ରଦୀପ କୁମାର ସାହୁ ସାଇନ୍ କରିକି ଦେଇଛନ୍ତି, ଏବଂ ସେଇଟା ଭେଳିକି କରି ନାଚ କରି ଡ୍ରାମା ମାଧ୍ୟମରେ ସକାଳ 10ଟାରୁ ରାତି ପର୍ଯ୍ୟନ୍ତ ମାଆମାନଙ୍କୁ ବସାଉଛନ୍ତି, ଗୋଟେ କାର୍ଯ୍ୟାଦେଶ ଦେଉଛନ୍ତି କାମ କରିବା ପାଇଁ, ଘର କରିବା ପାଇଁ 120,000। କିନ୍ତୁ ମା ବର୍ତ୍ତମାନ କହୁଥିଲେ ସିଏ କାର୍ଯ୍ୟାଦେଶ ପାଇଲା ପରେ ଘର ଭାଙ୍ଗି ଦେଇଛନ୍ତି। ତାଙ୍କ ସ୍ୱାମୀ ଜଣେ ହେଉଛନ୍ତି ବିକଳାଙ୍ଗ, ଯେଉଁଟାକି କାମ କରୁଛନ୍ତି ଯାଇକିନା କେଉଁ ହୋଟେଲରେ, ଏବଂ ଗୋଟିଏ ବଖରା ଘରରେ ତାଙ୍କର ପିଲା, ତାଙ୍କ ଦିଅର, ତାଙ୍କ ଶାଶୁ ଗୋଟିଏ ଘରେ ରହୁଛନ୍ତି। ଭାରି ଦୁଃଖ ପରିତାପର ବିଷୟ, ସେ ମା ନେହୁରାଇ କହୁଛନ୍ତି ଏ କାର୍ଯ୍ୟାଦେଶ ପାଇସାରିଲା ପରେ ସେ ଘର ଭାଙ୍ଗି ଦେଇଛନ୍ତି କାମ କରିବା ପାଇଁ। କିନ୍ତୁ ବର୍ତ୍ତମାନ ବ୍ଲକର ଯିଏ ନାୟକ ବାବୁ, ସିଏ କହୁଛନ୍ତି ଏ କାର୍ଯ୍ୟାଦେଶ ଠିକ୍ ନୁହେଁ, ତୁମେ କାମ ପାଇବା ପାଇଁ ପଇସା ନେଇପାରିବ ନାହିଁ, ତୁମ ଆକାଉଣ୍ଟକୁ ଦିଆଯିବ ନାହିଁ। ତେଣୁ ମୋର ଏଇଠି କହିବାର ଅଛି, ତାହେଲେ ପ୍ରକୃତରେ ଯେଉଁ ନାୟକ ବାବୁ ଯେଉଁ କଥାଟା କହିଲେ, ରାଜା ସ୍ୱାଇଁ ମିଛ ନାଟକ କରୁଛି, ଏ କାର୍ଯ୍ୟାଦେଶ ଦେଉଛି କେବଳ ନିର୍ବାଚନ ସମୟ ଆସିଗଲା ବୋଲି, ନା ନାୟକ ବାବୁ ମିଛ କହୁଛନ୍ତି, ନା ବିଡ଼ିଓ ଏ ଯେଉଁ ସିଗ୍ନେଚର କରୁଛନ୍ତି ସିଏ ମିଛ କହୁଛି। ଏଇଠି ହେଉଛି ମୋର ପ୍ରଶ୍ନ ପଚାରିବାର ଅଛି ରାଜା ସ୍ୱାଇଁକି, ଯେ ବାବୁ ତୁମେ ତ ଜଣେ ବିଧାୟକ, ଏ ମା ମାନେ ତୁମକୁ ଭୋଟ ଦେଇଛନ୍ତି, ତାହେଲେ ଏଭଳି ମିଛ ନାଟକ କାହିଁ କରୁଛ? ନିର୍ବାଚନ ସମୟ ଆସିଗଲା ବୋଲି ମିଛ ଖଣ୍ଡେ ନେଖା କାଗଜ ଧରେଇ ଯେ ପ୍ରଲୋଭନ ଦେଖାଇ ଭୋଟ ନେବା ପାଇଁ ଏ ଯେଉଁ ଡ୍ରାମାବାଜି ଆପଣ କରୁଛନ୍ତି, ଏଇଟା ବନ୍ଦ କରନ୍ତୁ। କାହିଁକିନା ଯଦି ପ୍ରକୃତରେ ଆପଣ କାର୍ଯ୍ୟାଦେଶ ବାଣ୍ଟୁଛନ୍ତି, ନିୟମ କରାଉଛନ୍ତି ଲୋକମାନଙ୍କୁ, ଯାହା ମା କହୁଛନ୍ତି, ଏବଂ ଆମ ପାଖରେ ଭିଜୁଆଲ ମଧ୍ୟ ଆମେ ଦେଖୁଥିଲୁ, 25 ତାରିଖ ଆପଣ ଯେଉଁ ବାଣ୍ଟିଛନ୍ତି ବ୍ଲକରେ, ଏ ମା ନିଜେ ବି ଠିଆ ହେଇଛନ୍ତି ସେଠି, ଏବଂ ସେ ମା ଏ ଷ୍ଟଲ ପକାଇକି ଠିଆ ହେଇଛନ୍ତି ଆପଣଙ୍କ ପାଖରେ, ରାଜା ସ୍ୱାଇଁଙ୍କ ପାଖରେ ଠିଆ ହେଇଛନ୍ତି, ଏ କାଗଜ ଦେଇଛନ୍ତି। ଏ ନାଟକ, ଏ ପ୍ରହସନ କେତେଦିନ ଚାଲିବ ଆଜ୍ଞା? ଦୀର୍ଘ 33 ବର୍ଷରେ ଆପଣ କେତେଦିନ ଏମିତି ଡ୍ରାମା କରି ମା ମାନଙ୍କୁ ଠକୁଛନ୍ତି? ରାଜ୍ୟ ସରକାର ଇଆଡ଼େ ଡିମ୍ଡି ପିଟୁଛନ୍ତି, ମାଆକୁ ସମ୍ମାନ, ବାସ୍ତବରେ କ'ଣ ଏମିତିଆ ମିଛ କାର୍ଯ୍ୟାଦେଶ ଦେଇ ମା ମାନଙ୍କୁ ଠକାଯାଉଛି? ଇଏ କ'ଣ ମା ମାନଙ୍କୁ ସମ୍ମାନ? ମା ମାନଙ୍କୁ ସମ୍ମାନ କରାଯାଉଛି ନା ରାଜା ସ୍ୱାଇଁ ତୁମେ ମାଆକୁ ବେସମ୍ମାନ କରୁଛ, ଶପଥ କରି ନିୟମ କରି ମିଛ କାର୍ଯ୍ୟାଦେଶ ଦେବ କେବଳ ଭୋଟ ନେବା ପାଇଁ, ନିର୍ବାଚନ ସମୟ ଆସିଯାଇଛି ବୋଲିକି? ତେଣୁ ମୁଁ ନିବେଦନ କରୁଛି ସମସ୍ତ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର ସାଧାରଣ ଭୋଟର ଭାଇ ଭଉଣୀମାନଙ୍କୁ, ଆପଣ ଜାଗ୍ରତ ହୁଅନ୍ତୁ, ଏଭଳି ଯେଉଁ ପ୍ରହସନ ନାଟକ କରି ଯେଉଁ କାର୍ଯ୍ୟାଦେଶ ଦେଉଛି, ଏବଂ ଆଗାମୀ ଦିନରେ ଆହୁରି ମଧ୍ୟ ପ୍ରହସନ କରିବ, କାହାକୁ 5 ଲକ୍ଷ ଟଙ୍କାର କାର୍ଯ୍ୟାଦେଶ, କାହାକୁ 10 ଲକ୍ଷ ଟଙ୍କାର, କେବଳ ଭୋଟ ନେବା ପାଇଁ, ଏବଂ ଭୋଟ ସରିଲା ପରେ କୌଣସି କିଛି କରିବେ ନାହିଁ। ଆପଣମାନେ ସଚେତନ ହୁଅନ୍ତୁ, ଏବଂ ରାଜା ସ୍ୱାଇଁକି ମୋର ପୁନର୍ବାର ସଚେତନ କରିବାକୁ ଚାହେଁ, ଆଗାମୀ ଦିନରେ ଯଦି ଏଭଳି ମିଥ୍ୟା କାର୍ଯ୍ୟାଦେଶ ଦେଉଛ, ଆପଣଙ୍କୁ ଜବାବ ଦେବାକୁ ପଡ଼ିବ, ଏବଂ ଆଠଗଡ଼ବାସୀ ଆପଣଙ୍କୁ ଜବାବ ମାଗିବେ ବିଚ୍ ରାସ୍ତାରେ। ଜୁନ 23 ତାରିଖରେ ରାଜା ସ୍ୱାଇଁ ଆମକୁ ବ୍ଲକକୁ ଡାକିଥିଲେ, ବ୍ଲକଟିକି ଆମେ ଯାଇଥିଲୁ ଦିନ 10ଟାରୁ, ରାତି 10ଟା ବେଳକୁ ଆମକୁ ଗୋଟିଏ କାର୍ଡ଼ ଦେଇଥିଲେ, କାର୍ଡ଼ ଦେଇଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆମେ ନେଇକି ଆସିଲୁ। ତାପରେ ପଇସା କହିଥିଲେ 40,000 ଲେଖା ଆକାଉଣ୍ଟକୁ ଯିବା ପାଇଁ, ଆମେ ଆକାଉଣ୍ଟକୁ ପଇସା ନ ଆସିବାରୁ ମୁଁ 2 ଥର ବ୍ଲକକୁ ଯାଇକି ନାୟକ ସାର୍ଙ୍କୁ କହିଲି, ନାୟକ ସାର୍ କହିଲେ ମା ବ୍ୟସ୍ତ ହୁଅ ନା, ତୁମ ପଇସା ଯିବ। ତାପରେ ଆଜି ଆସିବାରୁ ସିଏ ମୋତେ କହୁଛନ୍ତି ତୁମ ପଇସା କଟା ଯାଇଛି, ତୁମକୁ ଆମେ ପଇସା ଦେଇପାରିବୁନି, ଯାହା କରିବା କଥା ଯାହା କରିବ। କହିଲେ ତୁମ ବାବୁ ପାଇଛନ୍ତି, ଆମେ ଆଉ ଦେବୁନି, ଆଉ ଇଏ କହିକି ସେ କହିଲେ ଯାହା କ'ଣ କରିବା କଥା କରିବ, ଆମେ ଦେବୁନି। ସେଇଟା ଗୋଟେ ବଖରା ଘର ଯେ, ଏଠିକି ଟିକିଏ ଛୋଟିଆ ବଖରା ଘରରେ, ଫେଣି 2,000 ଅଛନ୍ତି, ଆମର ଗୋଟେ ପରିବାର, ମୋ ସ୍ୱାମୀ ଭାଇଟା ସିଏ ବି ହୋଟେଲରେ ରହିକି 2,000 ମାସକୁ ଦେଉଛନ୍ତି, ମୋ ପୁଅ ବି ହାଣ୍ଡିକପ୍ ହେଲା,
ଛୋଟିଆ ପୁଅଟେ ହ୍ୟାଣ୍ଡିକ୍ୟାପ୍ ସାର୍, ସେ ତ ଆମ ହାତକୁ ଦେଇକି ଶପଥ କରିକି କଲା ଲେଖା କହିଲେ ମା କେହି ପଇସା ଇଏ କରିବନି, ନେଇକି ଘର କରିବ, ଆମେ ବି ଘର ଭାଙ୍ଗି ଦେଇଛୁ, ଏବେ କେଉଁଠି ରହିବୁ? କ'ଣ ଶପଥ କରିଲେ? କହିଲେ କେହି ପଇସା କାହାକୁ ଟଙ୍କାଟେ ଦେବନି କି କିଛି କରିବନି, ଘର ହିଁ କରିବ। କିନ୍ତୁ ଏବେ ପଇସା ମିଳୁଛି ନାହିଁ, ଆପଣଙ୍କୁ ମନ୍ତ୍ରୀ ଠକୁଛନ୍ତି। ଆଉ ଠକିଲେନି, ଏଇଟା କ'ଣ କଲେ? ଆମେ ଏବେ କ'ଣ ଚାହୁଁଛନ୍ତି? ମୁଁ କେମିତି ନ୍ୟାୟ ପାଇବି?